ଦାବି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ ଚାଲିଛି। ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ଜଗତସିଂହପୁର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ଦୋକାନ ବଜାର ଭାଇମାନେ ଏବଂ ସମସ୍ତଙ୍କୁ ନିବେଦନ କରାଯାଇଛି। ବିଭିନ୍ନ ଅନୁଷ୍ଠାନମାନଙ୍କୁ ଆଜି କଟକ ପାରାଦୀପ ରାସ୍ତା ରଘୁନାଥପୁର ଆନ୍ଦୋଳନ ଚାଲିଛି। ସମସ୍ତ ବ୍ଲକ ମୁଖ୍ୟାଳୟରେ ମଧ୍ୟ ସତ୍ୟାଗ୍ରହକୁ ଚାଷୀମାନେ ଆସିଛନ୍ତି। ଇଏ ମଧ୍ୟ ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟରେ ଏ ଆନ୍ଦୋଳନ ପ୍ରଦର୍ଶିତ ହେଉଛି। ଦେଖନ୍ତୁ, ଘଟଣା ହେଉଛି ନିୟମଟା ଖାଲି କାଗଜ କଲମରେ ରହିଯାଉଛି। ଧାନ କଟିଂ ଛଟିଂ ସରକାର, ଡିଏଲପିସି ମିଟିଂ ସମସ୍ତେ ସଦସ୍ୟ କହୁଛନ୍ତି କଟିଂ ନାହିଁ, କିନ୍ତୁ ଦିନରେ ଯୋଉଟା ରାତିରେ ଚୋରି ହୁଏ ସେଟା ଦିନରେ ଚୋରି ହଉଛି। ପ୍ରଶାସନ ନୀରବ କଣ ପାଇଁ? ତେଣୁ ଆଜି ଯୋଉ ପଲ୍ୟୁସନ ନାଁରେ ଗାଡିରୁ ଯୋଉ ଟ୍ୟାକ୍ସ ନଉଛନ୍ତି, ଯୋଉ ଜୋରିମାନା କରୁଛନ୍ତି, କମ୍ପାନୀ ଉପରେ 22,000 କୋଟି ଟଙ୍କା ପଡି ରହିଥିଲା ବେଳେ ସାଧାରଣ ଜନତାକୁ ଠକୁଛନ୍ତି କାହିଁକି? ଯୋଉଗୁଡାକ ଆମର ବିଦ୍ୟୁତ, ଘରେ ଆମର ଚାଉଳ ଜାଳ ଚୁଲି ଥାଇକିରି ଯଦି ଆମେ ଭାତ କିଣିବା, ସେଇଭଳିଆ କଥା ହଉଛି। ଆମର ବିଦ୍ୟୁତ ଉପକରଣ ସବୁ ଥାଇକିରି କଣ ପାଇଁ ସରକାର?